नमस्कार, रेडियो ओडिशा को स्वागत। आसंतु सुनिबा वर्तमान रा किछि मुख्य खबर। दुर्गापूजा पूर्वरो ग्राहकंकु एसबीआई रा भेटी। नुआ मोटरजन आईन संपूर्ण बातिल दाबिरे रास्ता रोक। जयपुर एनएच 26 रे धारणा रे दुईटी संघ। अनुकूल सुलेईपाड़ गाँव रे हाथी उपद्रव, फसल नष्ट सांगकु घर भांगिले। बढ़िला चाषी पंजीकरण अवधि। स्वच्छ भारत अभियान प्रति उपहास। विद्यालय रे शौचालय नथिबारु दाबीपत्र देले छात्रछात्री। वर्तमान विस्तृत खबर। दुर्गापूजा पूर्वरु ग्राहकंकु भेटी देछि एसबीआई। निज सर्वनिम्न सुधहार बा एमसीएलआर को 10 बेसिस पॉइंट ह्रास करिछि एसबीआई। रिजर्व बैंक क्रमगत भाबे रेपो रेट को ह्रास करबा परे ग्राहकंकु एहर फायदा देबा पई स्टेट बैंक निजर सर्वनिम्न ऋणहार को आहुरी ह्रास करिछि। फळरे गृह ऋण उपरे ऋणहार ह्रास पाइबो। सेपटे टर्म डिपोजिट उपरे मध्य सुधहार 25 बेसिस पॉइंट ह्रास करा जाइछि। स्टेट बैंक पक्षरु पदक्षेप नियाजिबा परे अन्य बैंक गुडीक मध्य समान पदक्षेप नेबा आशा करा जाउछि। देशरे संशोधित नुआ मोटरजान आक्ट लागू हेबा द्वारा ओडिसारे मध्य लागू करा जाइछि, जहाँफळरे साधारण गाड़ी चालकंक जीवन अस्तव्यस्त होइपड़िछि। ट्राफिक नियम उल्लंघन उपरे अत्यधिक जोरिमाना को नै लोकंक मनरे असंतोष देखा दैछि। सामान्य ट्राफिक नियम उल्लंघन कले देबाकु पड़ुछि पूर्व अपेक्षा 10 गुणा जोरिमाना। मुख्यमंत्री एही नियमक 3 मास जाय कोहळ करबाकु निर्देश दैछन्ति, किंतु एही नुआ मोटरजान आइन संपूर्ण बातिल करबाकु दाबी करी एनएच 26 ट्राफिक छकठारे जयपुर अटो चालक संघ ओ मिलित मोटर कर्मचारी संघ पक्षरु धारणा ओ टायर जळी रास्तारोक करा जायछि। ଫଳରେ ସେଠାରେ ଏକ ପ୍ରକାର ଅଶାନ୍ତକର ପରିସ୍ଥିତି ଦେଖାଯାଇଛି। ରାସ୍ତାରେ ଯାତାୟାତ ଠପ୍ ହୋଇଛି। କିଛିଦିନ ହେବ ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ସୁଲେଇପାଳ ଗାଁ ନିକଟରେ ହାତୀଙ୍କ ଚଳପ୍ରଚଳ ବୃଦ୍ଧି ପାଇଥିଲା। ଆଜି ପୁଣି ସୁଲେଇପାଳ ଗାଁରେ ହାତୀପଲ ପଶି ଉପଦ୍ରବ ଆରମ୍ଭ କରିଦେଇଛନ୍ତି। ସେହି ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ ସାଙ୍ଗକୁ ଘର ଭାଙ୍ଗିବା, ଗଛ ଭାଙ୍ଗିବା ଅଭିଯୋଗ ହୋଇଛି। ହାତୀପଲ ଆକ୍ରମଣ ମଧ୍ୟ କରିଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀ ଘଉଡ଼ାଇବା ପାଇଁ ବାରମ୍ବାର ବନ ବିଭାଗକୁ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାସହ ଆଜି ହାତୀ ଘଉଡ଼ାଇବା ପାଇଁ ଯାଇଥିବା 4 ଜଣ ବନ ବିଭାଗ କର୍ମଚାରୀଙ୍କୁ ଉତ୍ତ୍ୟକ୍ତ ଗ୍ରାମବାସୀ ଅଟକ ରଖିଛନ୍ତି। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ନାମ ପଞ୍ଜୀକରଣ ତାରିଖକୁ ରାଜ୍ୟ ସରକାର ଆଗାମୀ 7 ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି। ଆସନ୍ତା 17 ତାରିଖ ନାମ ପଞ୍ଜୀକରଣର ଶେଷ ତାରିଖ ରହିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଯାଏଁ ସାରା ରାଜ୍ୟରେ 10 ଲକ୍ଷ ଚାଷୀ ଧାନ ସଂଗ୍ରହ କରିବା ପାଇଁ ନାମ ରେଜିଷ୍ଟ୍ରେସନ କରିଥିବା ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସରକାର ସ୍ୱଚ୍ଛ ଭାରତ ଅଭିଯାନ ନେଇ ସାରା ଦେଶରେ ସଚେତନତା ସୃଷ୍ଟି କରୁଥିବା ବେଳେ ରାଜ୍ୟରେ କେତେକ ସ୍ଥାନରେ ଶୌଚାଳୟ ଅବ୍ୟବସ୍ଥାର ନଗ୍ନଚିତ୍ର ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ବିଲେସୁ ଆଶ୍ରମ ସ୍କୁଲରେ ଶୌଚାଳୟ ନଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛାତ୍ରୀମାନେ ଖୋଲା ସ୍ଥାନରେ ପରିସ୍ରା କରିବାକୁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ବିଭିନ୍ନ ରୋଗ ସଂକ୍ରମଣ ହେବାର ସମ୍ଭାବନା ରହିଛି। ସ୍କୁଲରେ ଶୌଚାଳୟ ନଥିବାରୁ ଆଜି 16 ଜଣ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦାବିପତ୍ର ନେଇଯାଇଥିଲେ, କିନ୍ତୁ ସେଠାରେ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ସେମାନେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଦୁର୍ଗାପୂଜା ପୂର୍ବରୁ ଗ୍ରାହକଙ୍କୁ ଏସବିଆଇର ଭେଟି। ନୂଆ ମୋଟରଯାନ ଆଇନ ସମ୍ପୂର୍ଣ୍ଣ ବାତିଲ ଦାବିରେ ରାସ୍ତାରୋକ। ଜୟପୁର ଏନ୍ଏଚ୍ 26 ଧାରଣାରେ 2 ସଂଘ। ଅନୁକୂଳ ସୁଲେଇପାଳ ଗାଁରେ ହାତୀ ଉପଦ୍ରବ, ଫସଲ ନଷ୍ଟ ସାଙ୍ଗକୁ ଘର ଭାଙ୍ଗିଲେ। ବଢ଼ିଲା ଚାଷୀ ପଞ୍ଜୀକରଣ ଅବଧି। ସ୍ୱଚ୍ଛ ଭାରତ ଅଭିଯାନ ପ୍ରତି ଉପହାସ। ବିଦ୍ୟାଳୟରେ ଶୌଚାଳୟ ନଥିବାରୁ ଦାବିପତ୍ର ଦେଲେ ଛାତ୍ରଛାତ୍ରୀ। ବର୍ତ୍ତମାନ ପାଇଁ ଏତିକି। ରାଜ୍ୟ ଓ ଦେଶ ବିଦେଶର ଖବର ପାଇଁ ଶୁଣନ୍ତୁ ରେଡ଼ିଓ ଓଡ଼ିଶା। ଧନ୍ୟବାଦ।